ଢେଙ୍କାନାଳ କାମାକ୍ଷା ନଗରରେ ଥିବା ଫାର୍ମ ହାଉସ୍ କ୍ଲିନିକ ଭିତରେ ରହିଥିବା ଗୁପ୍ତ କୋଠରୀ ପ୍ରମାଣ ଯୋଗାଡ଼ ପାଇଁ ଏଠାରେ ପହଞ୍ଚିଛି ପୋଲିସ। ନକଲି ଡାକ୍ତର ରମେଶକୁ ଘାଣ୍ଟୁଛି ଏସ୍ଆଇଟି ଟିମ୍। ଦ୍ୱିତୀୟ ଥର ରିମାଣ୍ଡରେ ଆଜି ତୃତୀୟ ଦିନ। ଢେଙ୍କାନାଳ କାମାକ୍ଷା ନଗରରେ ଥିବା କ୍ଲିନିକ ଓ ଫାର୍ମ ହାଉସ୍ରୁ ସୁରାଗ ଯୋଗାଡ଼ କରୁଛି ସ୍ୱତନ୍ତ୍ର ଟିମ୍। କ୍ଲିନିକରେ ଥିବା ଗୁପ୍ତ କୋଠରୀରେ ଚାଲିଛି ଖାନତଲାସି। ପ୍ରଶ୍ନ ଉଠୁଛି, କାହିଁକି କ୍ଲିନିକରେ ରମେଶ କରିଥିଲେ ଗୁପ୍ତ କୋଠରୀ? ଗୁପ୍ତ କୋଠରୀରେ କ'ଣ କରୁଥିଲେ ରମେଶ? ଅଙ୍ଗ ତସ୍କରୀ ନେଇ ଯେଉଁ ଅଭିଯୋଗ ଆସିଛି, ଏଥିରେ ରମେଶକୁ ସହଯୋଗ କରୁଥିଲା କିଏ? କାମାକ୍ଷା ନଗରରେ ଥିବା ଫାର୍ମ ହାଉସ୍ କାହା ନାଁରେ ରହିଛି? ଏସବୁ ଦିଗକୁ ନେଇ ରମେଶକୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ଏସ୍ଆଇଟି ଟିମ୍। ତାପରେ କ୍ଲିନିକ୍ ଷ୍ଟାର୍ଟ କରିକରି ଏଠି ଏଠି ରହୁଥିଲେ, ରହିଲା ଭିତରେ ଗୋଟେ ବଡ଼ ଏଠି ଜାଗା ନେଇକି ଗୋଟେ ଫାର୍ମ ହାଉସ୍ ଠିକ୍ କରିଛନ୍ତି, ଯେଉଁଟା ଆମର ଆଜି ସେଠି ଯେଉଁ ଟିମ୍ ଯାଇଛନ୍ତି ସେମାନେ ତାର ଇଏ ନେଉଛନ୍ତି, କାହା ନାଁରେ ଅଛି, କେବେ କିଣା ହେଇଛି, କ'ଣ ଡିଟେଲ୍ ତାର କାଢ଼ୁଛନ୍ତି। ଧୋକାବାଜ ରମେଶ ପାଖରୁ ମିଳିଥିବା ପିଙ୍କ୍ ଡାଏରୀରୁ ମିଳିଛି ଅନେକ ମୋବାଇଲ ନମ୍ବର। ଡାଏରୀରେ ରହିଛି 100ରୁ ଅଧିକ ନମ୍ବର। ସେହିସବୁ ନମ୍ବରକୁ ଯାଞ୍ଚ କରୁଛି ପୋଲିସ। ରମେଶ ଦ୍ୱାରା ଠକେଇର ଶିକାର ହୋଇଥିବା ମହିଳାମାନଙ୍କ ପାଖକୁ ଯାଉଛି ଟିମ୍। ଆବଶ୍ୟକ ପଡ଼ିଲେ ରମେଶର ତଥ୍ୟ ଆଧାରରେ ଗିରଫ ହୋଇ ଜେଲ୍ରେ ଥିବା ଭଉଣୀକୁ ରିମାଣ୍ଡରେ ଆଣି ତଦନ୍ତ କରିବ ପୋଲିସ। ଠକ ରମେଶର ଠକେଇ ଘଟଣାର ତଦନ୍ତ ପାଇଁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ପିଙ୍କ୍ ଟିମ୍। ବ୍ୟାଙ୍କ ଅଧିକାରୀଙ୍କ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାଇବର ଅଧିକାରୀମାନେ ପିଙ୍କ୍ ଟିମ୍କୁ ସହଯୋଗ କରୁଛନ୍ତି। ଗୋଟେ ତାର ଆଉ ଗୋଟେ ଘର ଭଳିଆ ୟୁଜ୍ କରୁଥିଲା, ପରମାନେଣ୍ଟଲି ଗୋଟେ ରହୁଥିଲା। ଏ ଘରଟା ଗୋଟେ ମାନେ ବିଭିନ୍ନ ରୁମ୍କୁ ଅଲଗା ଅଲଗା ସବୁ ସଜାଡ଼ିଥିଲା, ଗୋଟେ ଅଣ୍ଡରଗ୍ରାଉଣ୍ଡ କରିକି ତା ଭିତରେ ବି କ୍ଲିନିକ୍ କରିଥିଲା। ଏଠି ବହୁତ ଲୋକମାନଙ୍କର ବି ଏଲିଗେସନ୍ ତା ଭିତରେ ବହୁତ ଥିଲା, ଯେତେବେଳେ ତା ନାଁରେ ବହୁତ ଏଲିଗେସନ୍ ହେଲା। ଯଦିଓ ସେ ଘର ତା ନାଁରେ ଅଛି ସବୁ ଅଛି, କିନ୍ତୁ ସେଠି କିଛି ଦିନ ହେଲା ଯାଉନଥିଲେ। ଆମ ଟିମ୍ ଏହି ଘରଟାକୁ ଆଜି ସର୍ଚ୍ଚ କରୁଛି। ରମେଶ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି। ଏବେ ବି ଫେରାର ଥିବା ରମେଶଙ୍କ ଦ୍ୱିତୀୟ ପତ୍ନୀ ଭିଣୋଇ ଓ ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରବି ନାରାୟଣଙ୍କ ସହ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।